ଆଜିକାଲିକା ଶିବରାତ୍ରି, ଆଜିକାଲିକା ଶିବରାତ୍ରି ତ ଏମିତି ଆସୁଛି ଓ ପଳେଇ ଯାଉଛି। କିନ୍ତୁ କୁହ ତ, ପିଲାବେଳର ସେ ଉତ୍ସାହ ଓ ଉଦ୍ଦୀପନା କ'ଣ ଏବେ ବି ଆମ ମଧ୍ୟରେ ଦିଶୁଛି? ପିଲାବେଳର ସେ ଜାଗର ଥିଲା କେତେ ରୋମାଞ୍ଚକର। ଗାଁ ହେଉ କି ସହର, ଚାରିଆଡ଼େ ଦିଶୁଥିଲା ଆନନ୍ଦ ଓ ଉତ୍ସାହର ଲହର। ସକାଳୁ ଉଠି ବେଲପତ୍ର ଓ ଧୁତୁରା ଫୁଲ ତୋଳିବା ଥିଲା ଯେମିତି ଦାୟିତ୍ୱ ଆମର। ବୋଉ ସହ ଜିଦି କରି ଆମେ କରୁଥିଲେ ଉପବାସ, କିନ୍ତୁ ଦ୍ୱିପହର ହେଉ ହେଉ ପେଟରେ ଉଠୁଥିଲା ଝଡ଼ ବତାସ। ସଞ୍ଜ ହେଲେ ବାପା ବୋଉଙ୍କ ସାଥେ ଯାଉଥିଲେ ପାଳିବାକୁ ଜାଗର। ବୋଉ କହୁଥିଲା, ଦେଖ, କାଠିଟିରେ ସଳିତାକୁ ତେଜୁଥିବୁ, ଯେମିତି ଦୀପ ଲିଭି ନଯିବ ଆମର। ବେଳେବେଳେ ଆଖି ଲାଗିଯାଏ। ବେଳେବେଳେ ଆଖି ଲାଗିଗଲେ ବାପା ବେଲୁନଟେ କି ଚକ୍ରିଟେ ଧରି ଆଣି ଦିଅନ୍ତି ଆଉ କୁହନ୍ତି, ଶୋନି ଆଉ, ହୋଇଗଲାଣି ପା ମହାଦୀପ ଉଠିବାର ବେଳ। ମନେ ପଡୁଛି ଆମର ସେ ହଷ୍ଟେଲ ଟାଇମର ଶିବ ମନ୍ଦିର ଆଉ ସେ ଉଚ୍ଚ ପାହାଡ଼, ଯେଉଁଠି ଶିବରାତ୍ରିରେ ଲାଗିଯାଏ ପ୍ରେମୀ ଯୋଡ଼ିଙ୍କ ଭିଡ଼ ଆଉ ଆମ ଭଳି ସିଙ୍ଗଲ୍ସ ମାନଙ୍କର ବି ଲାଗିଯାଏ ସେଠି ଦୌଡ଼, କାଳେ ଶିବଙ୍କ କୃପାରୁ ଆମର ବି ଗଢ଼ି ଉଠିବ ପ୍ରେମର ନୀଡ଼। ଆଉ କିଛି ପ୍ରେମୀ ଯୁଗଳ ବାପା ମାଆଙ୍କୁ ଲୁଚେଇ ମନ୍ଦିରେ କରନ୍ତି ଦୀପ ପ୍ରଜ୍ୱଳ। ଲାଜେଇ ଲାଜେଇ ପରସ୍ପରକୁ ଶିବଙ୍କ ସିନ୍ଦୁର ଲଗାଇ ପ୍ରତିଶ୍ରୁତି ଦିଅନ୍ତି ରହିବାକୁ ସାଥେ ଅନନ୍ତକାଳ। ଭାବ ତ, ଆଉ କ'ଣ ବଞ୍ଚିଛି ଆମ ମଧ୍ୟରେ ସେ ନିଷ୍ଠା, ଭକ୍ତି ଓ ଭାବ? ଉପବାସ କରିବା, ଜାଗର ପାଳିବା ତ ବହୁ ଦୂର କଥା, ସାମାନ୍ୟ ଦର୍ଶନ କରିବାକୁ ବି ଆଜି ଆମ ପାଖେ ସମୟର ଅଭାବ। ଇଏ ବ୍ୟସ୍ତ ଜୀବନେ କେବେ ଅନଲାଇନରେ ପୂଜା କରି, କେବେ ସ୍ପଟିଫାଏରେ ଭଜନ ଶୁଣି ଓ ଆଉ କେବେ ଦୂରୁ ଦର୍ଶନ କରି ଆମେ ସମାପ୍ତ କରୁଛୁ ଆମର ଏ ମହା ଉତ୍ସବ।